ସମସ୍ୟାର ସମାଧାନ କେବଳ ଆମ ପାଖରେ ହିଁ ଥାଏ, ହେଲେ ଅନ୍ୟମାନଙ୍କ ପାଖରେ ତ କେବଳ ଏହାର ପରାମର୍ଶ ଥାଏ। ସଫଳତମ ବ୍ୟକ୍ତି ଷ୍ଟ୍ରଙ୍ଗ ଡିସିସନରେ ଦୁନିଆ ବଦଳାଇ ଦିଅନ୍ତି, ଆଉ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ରାସ୍ତା ବଦଳାଇ ଦିଅନ୍ତି। କିଛି ଅଲଗା କରିବାକୁ ଅଛି ତ ଭିଡ଼ରେ ନୁହଁ, ଏକଲା ଚାଲ, କାରଣ ଭିଡ଼ ସାହସ ତ ଦେଇଥାଏ, ହେଲେ ଆମର ପରିଚୟକୁ ସବୁଦିନ ପାଇଁ ଛଡ଼େଇ ନେଇଥାଏ। ସଫଳତା ସକାଳକୁ ଦେଖି ଆସେନି, ପରିଶ୍ରମ ଦ୍ୱାରା ଆସିଥାଏ। ବଡ଼ ମଣିଷ ବନିବା ଭଲ କଥା, କିନ୍ତୁ ଭଲ ମଣିଷ ବନିବା ବହୁତ ବଡ଼ କଥା। ସ୍କୁଲରେ ପ୍ରଥମେ ପାଠ ପଢ଼ା ହୁଏ, ତାପରେ ପରୀକ୍ଷା କରାଯାଏ, ହେଲେ ଜୀବନରେ ପ୍ରଥମେ ପରୀକ୍ଷା ହୁଏ, ତାପରେ ଆମକୁ ଶିକ୍ଷା ମିଳିଥାଏ। ଆପଣ ଭଲ ମଣିଷ କି ଖରାପ ମଣିଷ ଆପଣଙ୍କ ଭାଷା ଆଉ ବ୍ୟବହାରରୁ ଜଣାପଡ଼େ, ହେଲେ ଉତ୍ତମ କଥା ତ ଦିବାଲରୁ ବି ଦେଖିବାକୁ ମିଳେ। ସତରେ ଏ ଦୁନିଆରେ କେହି କାହାର ନୁହନ୍ତି। ହେଇ ଦେଖୁନ, ନିଜର ଲୋକମାନେ ଶବକୁ ଶ୍ମଶାନରେ ରଖିକରି କୁହନ୍ତି, ଆଉ କେତେ ସମୟ ଲାଗିବ? ନିଜର ଦୁଃଖକୁ ସମସ୍ତଙ୍କ ପାଖରେ କୁହନ୍ତୁ ନାହିଁ, କାରଣ ସମସ୍ତେ ଘରେ ମଲମ ନଥାଏ, ହେଲେ ସମସ୍ତ ଘରେ ନମକ ଜରୁର ଥାଏ। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ, ପରେ ଅନ୍ୟକୁ ଜ୍ଞାନ ଦିଅ। ଆଜିର ଯୁଗରେ ସଚ୍ଚା ପ୍ରେମରେ ବାର ବାର ହାରିବା ଦେଖିଛି, ହେଲେ ସେହି ଖୁସିରେ ଅଛି ଯିଏ 12 ଜାଗାରେ ମୁହଁ ମାରୁଛି। ନିଜକୁ ଏତେ ଯୋଗ୍ୟ ବନା କିଏ କେହି ଯେମିତି କହିବାକୁ ସାହସ କରିବେନି କି ମୋର ବିନା ତୋର କ'ଣ ହବ। ସମୟ ଏକା ହିଁ ବାଦଶାହ ହୋଇଥାଏ, ହେଲେ ମଣିଷ ମିଛୁଟାରେ ଘମଣ୍ଡ କରିଥାଏ। ବଡ଼ କମାଲ କଥା କ'ଣ ହେଲା ଜାଣିଛ? ଯାହାକୁ କେହି ସୁଧାରି ପାରନ୍ତି ନାହିଁ, ତାକୁ ସମୟ ସୁଧାରି ଦିଏ। ସକାଳୁ ସକାଳୁ 3ଟି ଲୋକ ଜଲ୍ଦି ଉଠନ୍ତି, ମା, ମେହନତ ଆଉ ମଜବୁରିଆ। ଦୁଃଖ କରିବାର କିଛି କାରଣ ନାହିଁ, ପ୍ରେମ ସଫଳ ନହେଲା ନାହିଁ, ଏଥିପାଇଁ ଜୀବନ ଦେବା ଦରକାର କିଛି ନାହିଁ। କାହିଁକି ନା ଏହା ହେଉଛି ପ୍ରେମ, ଏହାକୁ ବେପାର କି ଲକ୍ଷ୍ୟ ଭାବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।